ନମସ୍କାର ଅର୍ଗସ୍ ସ୍ପିକ୍ ବ୍ରେକିଂକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ। ତଦନ୍ତ ବାଟ ବଣା ପାଇଁ ଷଡଯନ୍ତ୍ର। ଏଠି ନୟାଗଡ଼ରେ ଯେଉଁ ଘଟଣା ହେଇଥିଲା ମାହାଙ୍ଗାରେ ସେୟା ହେଉଛି। ସେଠି ମନ୍ତ୍ରୀ ଅରୁଣ ସାହୁଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏଠି ମନ୍ତ୍ରୀ ପ୍ରତାପ ଜେନାଙ୍କୁ। ଇଏ ବଡ଼ ଷଡଯନ୍ତ୍ର। ଯେଉଁ କଥା ନୟାଗଡ଼ରେ ହେଲା, ପରୀର ବାପା ମା, କୁନି ଝିଅର ବାପା ମା ଯେଉଁ ନାଁକରେ ଅଭିଯୋଗ ଆଣୁଥିଲେ ସେମାନେ ତଦନ୍ତ ପରିସରକୁ ଆସିଲେନି। ଏଠି ପଞ୍ଚାନନ୍ଦ ସେଠିକୁ ମୁଖ୍ୟ ଅଭିଯୁକ୍ତ କହୁଛି ପୁଲିସ, କିନ୍ତୁ ପରିବାର ଲୋକ କହୁଛନ୍ତି ଯେ ମାଷ୍ଟର ମାଇଣ୍ଡ ହେଉଛନ୍ତି ପ୍ରତାପ ଜେନା ଏବଂ ଭିକାରୀ ସ୍ୱାଇଁ, ଯିଏକି ଆବାସ ଯୋଜନାର ଦୁର୍ନୀତିରେ ସମ୍ପୃକ୍ତ ଥିଲା ଭିକାରୀ ସ୍ୱାଇଁ ଏବଂ ସରପଞ୍ଚଙ୍କ ସ୍ୱାମୀ ପ୍ରଫୁଲ୍ଲ ବିଶ୍ୱାଳ। ଏଇମାନେ ହିଁ ହତ୍ୟାକାରୀ, ଏଇମାନେ ହିଁ ମୁଖ୍ୟ ଅଭିଯୁକ୍ତ, କିନ୍ତୁ ପଞ୍ଚାନନ୍ଦ ସେଠିକୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଉଛି ପୁଲିସ। ଏଠି ବଡ଼ କଥା ହେଉଛି, ଯେଉଁ ପ୍ରମାଣ ଆସୁଛି ଯେ ଯେଉଁମାନେ ଯେଉଁ 14 ଜଣଙ୍କ ନାଁ ଆସୁଛି ସେଥିରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ବି ଅଛି। ଏଫ୍ଆଇଆର୍ରେ ଦଫା 302 ବି ଲାଗିଛି। ସେ ତଦନ୍ତ ପରିସରକୁ ଆସିବେ ତ, ଆଉ ଏମାନେ ହେଉଛନ୍ତି ମନ୍ତ୍ରୀ ପ୍ରତାପ ଜେନାଙ୍କ ଖାସ ପ୍ରମାଣ ବି ରହିଛି। କ୍ଷିତିଶ, ଯେଉଁ ନୂଆ ପୋଷ୍ଟର, ନୂଆ ବର୍ଷର ପୋଷ୍ଟର ଯଦି ଅଛି ଟିକେ ଦେଖାନ୍ତୁ। ନୂଆ ବର୍ଷର ପୋଷ୍ଟର ଯିଏ କ୍ଷିତିଶ ବୋଲି ଯିଏ ଅଭିଯୁକ୍ତ, ସେ ପୋଷ୍ଟରରେ ପ୍ରତାପ ଜେନା ବି ଅଛନ୍ତି। ଅର୍ଥାତ୍ ପ୍ରତାପ ଜେନାଙ୍କ ଲୋକ ଏମାନେ, ଆଉ ସେଇଥିପାଇଁ ଇଏ ଷଡ଼ଯନ୍ତ୍ର ହେଉଛି ପୁରା ଘଟଣାକୁ ଚପେଇ ଦେବା ପାଇଁ, ପୁରା ଘଟଣାକୁ ଡାଇଭର୍ଟ କରିବା ପାଇଁ, ଆଉ ଏଥିରେ ଘଣ୍ଟ ଘୋଡ଼ାଇବା ପାଇଁ। ମନ୍ତ୍ରୀ ପ୍ରତାପ ଜେନା ନିଜେ ଆଇନ ମନ୍ତ୍ରୀ କହୁଛନ୍ତି ଯେ ମୁଁ ବ୍ୟକ୍ତିଗତ ଭାବେ ଦେଖିବି ଦୋଷୀକୁ କେମିତି ଦଣ୍ଡ ମିଳିବ। ଆଜ୍ଞା, ଆପଣଙ୍କ ନାଁରେ ତ ଅଭିଯୋଗ ଆସିଛି, ଆପଣ ତ ଅଭିଯୁକ୍ତ। ଜଣେ ଅଭିଯୁକ୍ତ କହୁଛନ୍ତି ଯେ ମୁଁ ଦୋଷୀକୁ ଦଣ୍ଡ ଦେବା ପାଇଁ ବ୍ୟକ୍ତିଗତ ଭାବେ ଉଦ୍ୟମ କରିବି। ଆଇନ ମନ୍ତ୍ରୀ ଯଦି ଆଇନ ମନ୍ତ୍ରୀ ପଦରେ ରହିବେ ତାହେଲେ ଆଇନ ତା ବାଟରେ ଯିବ ତ, ନିରପେକ୍ଷ ତଦନ୍ତ ହେବ ତ। 2018ରେ ବିକାଶ ଜେନା କ୍ଷେତ୍ରରେ ଯାହା ହେଇଥିଲା ଏଇଠି ସେଇଆ ହେବନି ତ। ଶୁଣନ୍ତୁ କ'ଣ କହୁଛନ୍ତି କୁଳମଣି ବରାଳ ଆଉ ଦିବ୍ୟସିଂହ ବରାଳ, ଏମାନଙ୍କ ପରିବାର ଲୋକ କ'ଣ କହୁଛନ୍ତି, ଆଉ ଯେଉଁମାନେ ଅଭିଯୁକ୍ତ ସେମାନେ ଯେତେବେଳେ କୋର୍ଟରୁ ବାହାରୁଛନ୍ତି କ'ଣ କହୁଛନ୍ତି, ଏ ନଜର ପକାନ୍ତୁ। ସେମାନେ କେମିତି ମାନେ ଶାସ୍ତି ପାଆନ୍ତୁ, ଆମେ ସେଇଆକୁ ସେମାନେ ନୁହନ୍ତି, ସେମାନେ କହିଦେଉଛନ୍ତି, ସେମାନେ ସମସ୍ତେ ଅଛନ୍ତି, ବହୁତ ଅଛନ୍ତି ତାଙ୍କ ଭିତରେ। ମୋ ବାପାର ହତ୍ୟାକାଣ୍ଡରେ ମୁଁ ମର୍ମାହତ। ବାପାଙ୍କର ସାମାଜିକ କାମ କେମିତି କରିବି ମାନସିକ ଦୁଶ୍ଚିନ୍ତାରେ, ସେ 5 ଜଣ ଛାଡ଼ି 7 ଜଣ ଅବନ୍ଧା ହେଲେ ଆମର ଅଭିଯୋଗ କିଛି ନାହିଁ। ତେଣୁ ମୋର ତ ସୁରକ୍ଷା, ମୁଁ ଭାବୁଛି ମୋତେ କେମିତି ପୋଲିସ ସୁରକ୍ଷା ଦେବ। ମୁଁ ଆଗରୁ ବିଭିନ୍ନ ସୁରକ୍ଷା ପାଇଁ ବିଭିନ୍ନ ଅଧିକାରୀଙ୍କୁ ନିବେଦନ କରିଥିଲି, ଆଜି ମଧ୍ୟ ଆପଣଙ୍କ ମାଧ୍ୟମରେ କରୁଛି। ମୋର ଯାହା କହିବା କଥା ମୋ ବାପାଙ୍କ ସାମାଜିକ କାର୍ଯ୍ୟକ୍ରମ ପରେ ମୁଁ କହିବି। ସୁରକ୍ଷା ବ୍ୟବସ୍ଥା ପାଇଁ ମୁଁ ଆଗରୁ ଲେଖିଥିଲି IIC ଆରମ୍ଭ କରି ନବୀନ ମୁଖ୍ୟମନ୍ତ୍ରୀ ଯାଏଁ, କିଛି ନାହିଁ। ମୋତେ ସୁରକ୍ଷା ଦିଆଯାଉ, ଆମ ପରିବାରଟାକୁ କେମିତି ସୁରକ୍ଷା ଦିଆଯାଉ, ଆମେ ଅତି ଆତଙ୍କିତ ଅବସ୍ଥାରେ ଅଛୁ, ଭୟଭୀତ ଅବସ୍ଥାରେ ଅଛୁ। ନିଶ୍ଚିତ ଆଜ୍ଞା, କ'ଣ ଭୟଭୀତ ନୁହଁ, ଆଉ କ'ଣ, ଏଭଳି ନୃଶଂସ ହତ୍ୟାକାଣ୍ଡ କରୁଛନ୍ତି ଗୋଟେ ପରେ ଗୋଟେ, 2018 କରିଥିଲେ, ଆଜି ପର୍ଯ୍ୟନ୍ତ କିଛି ଆକ୍ସନ ନେଲାନି ବୋଲି ଆଜି ପୁଣି ସେକେଣ୍ଡ ଟାଇମ୍ ହେଲାଣି। କୁଳମଣି ବରାଳଙ୍କ ପୁଅଙ୍କ ନିକ୍ନେମ୍। ଆଜ୍ଞା, ବାପକୁ ପୁଅ ହତ୍ୟା କରିବେ, ଇଏ ଜାଣିଶୁଣି ଏ କଥା କୁହାଯାଉନି କି? ଇଏ ଯିଏ ଅଭିଯୁକ୍ତ ଅଛନ୍ତି ଇଏ ଜାଣିଶୁଣି ଏ କଥା କହୁନାହାନ୍ତି କି? ବଡ଼ କଥା ହେଉଛି ଯେ ଭିକାରୀ ସ୍ୱାଇଁ, ଯିଏ ଆବାସ ଯୋଜନା ଦୁର୍ନୀତିରେ ସମ୍ପୃକ୍ତ ଥିଲେ ଏବଂ ପର୍ଦ୍ଦାଫାସ୍ କରିଥିଲେ କୁଳମଣି ବରାଳ, ଏଠି ଯେଉଁଠି ମାହାଙ୍ଗାରେ, ଯେଉଁଟା ଖୋଦ ପଞ୍ଚାୟତିରାଜ ମନ୍ତ୍ରୀଙ୍କର କନ୍ଷ୍ଟିଚୁଏନ୍ସି, ସେଠି ଆବାସ ଯୋଜନାର ଦୁର୍ନୀତିରେ ଅଭିଯୋଗ ଆସିଥିଲା ଏବଂ ଭିକାରୀ ସ୍ୱାଇଁ ଅଭିଯୁକ୍ତ ଥିଲେ, ତଦନ୍ତ ନିର୍ଦ୍ଦେଶ ହେଇଥିଲା। ସରପଞ୍ଚଙ୍କ ସ୍ୱାମୀ ପ୍ରଫୁଲ୍ଲ ବିଶ୍ୱାଳଙ୍କ ନାଁରେ ବି ଅଭିଯୋଗ ଆସିଥିଲା, ଯାହାର ଖୁଲାସା କରିଥିଲେ କୁଳମଣି ବରାଳ। ବିଭୂତି ମୋ ସହିତ ଯୋଡ଼ିଯାଇଛନ୍ତି। ବିଭୂତି, ନୟାଗଡ଼ରେ ଯେଉଁ ଘଟଣା ହେଲା ମାହାଙ୍ଗାରେ ବି ସେଇଆ, ଇଏ ଘଣ୍ଟ ଘୋଡ଼ାଇବା ପାଇଁ ପ୍ରୟାସ, ଇଏ ବାଟବଣା କରିବା ପାଇଁ ପ୍ରୟାସ, ଇଏ ଏକ ଷଡ଼ଯନ୍ତ୍ର। ସେଠି ମନ୍ତ୍ରୀ ଅରୁଣ ସାହୁ, ଏଠି ମନ୍ତ୍ରୀ ପ୍ରତାପ ଜେନା। ନିଶ୍ଚିତ ଭାବେ ଇଏ ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଯୋଜନାବଦ୍ଧ ଭାବେ ଅଭିଯୁକ୍ତ ମୁହଁରେ କିଭଳି ଭାବେ ଘଟଣାକୁ ଭିନ୍ନ ବଡ଼ ଦେବା ପାଇଁ କଥା କହୁଛନ୍ତି, କିଭଳି ଭାବେ ଘଟଣାର ତଦନ୍ତକୁ ବାଟବଣା କରିବା ପାଇଁ, ଘଟଣାକୁ ଡାଇଭର୍ଟ କରିବା ପାଇଁ ଉଦ୍ୟମ ପୁରାପୁରି ଯୋଜନା କରିଛନ୍ତି, କିଭଳି ଭାବେ ଯିଏ ଅଭିଯୁକ୍ତ ସିଏ ଏଠୁ ଏସ୍କେପ୍ ହୋଇଯିବ, ଏଠୁ ସିଏ ଛାଡ଼ ପାଇଯିବ। ଯେଉଁଭଳି ଭାବେ ଆବାସର କେଳେଙ୍କରେ ଚାଲିଥିଲା, ଆବାସର ମହାଘଟଲା ମାହାଙ୍ଗାରେ, ଯେଉଁଠି ମନ୍ତ୍ରୀ ପ୍ରତାପ ଜେନାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଦୁର୍ନୀତିର ଗନ୍ତାଘର ଥିଲା,
ତା କଥା କହିଥିଲେ କୋମଳୀ ବର ଏବଂ ଦୀବ ସିଂ ବର ତାଙ୍କ ସାଥୀ ସହଯୋଗୀ ଥିଲେ। ସିଏ ବାରମ୍ବାର ଏ କଥା ଉଠାଇଥିବାରୁ ତାଙ୍କୁ ଟାର୍ଗେଟ କରାଯାଉଥିଲା, ଆକ୍ରମଣ ମଧ୍ୟ ପୂର୍ବ କରିଥିଲା, ଅଭିଯୋଗ କରିଥିଲେ ପରିବାର ଲୋକ, ସୁରକ୍ଷା ପାଇଁ ମଧ୍ୟ ପୋଲିସ ପାଖରେ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ପୋଲିସ ଶୁଣିଲା ନାହିଁ। ଏବେ ଅଭିଯୁକ୍ତଙ୍କ ମୁହଁରେ ଭିନ୍ନ ମଡ଼ ଦେବା ପାଇଁ ଉଦ୍ୟମ ଚାଲିଛି, ଘଟଣାକୁ ଡାଇଭର୍ଟ କରିବା ପାଇଁ, ତଦନ୍ତକୁ ବାଟବଣା କରିବା ପାଇଁ, ଭିନ୍ନ ରୂପ ଦେବା ପାଇଁ ପ୍ରୟାସ ଆରମ୍ଭ ହୋଇଯାଇଛି। ଆଉ ମହାଙ୍ଗାର ଡବଲ ମର୍ଡର ସାରା ରାଜ୍ୟକୁ ଦୋହଲି ଦେଇଛି। ଯେଉଁ ଭାବେ ବିଭତ୍ସକର ଭାବେ ହତ୍ୟା କଲେ, ଯେଉଁ ଭାବେ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କଲେ, ଇଏ କେଉଁଠି ନା କହି ଦୁର୍ନୀତିକୁ ମୁହଁ ବନ୍ଦ କରିବା ପାଇଁ, ବାଟବଣା କରିବା ପାଇଁ, ଇଏ ତାଙ୍କର ଷଡ଼ଯନ୍ତ୍ର। ବର୍ତ୍ତମାନ ଯାହା ତଥ୍ୟ ଆସୁଛି, ଯେଉଁଭଳି ଭାବେ ଅଭିଯୁକ୍ତ ମୁହଁରେ କିଭଳି ଭାବେ ଷ୍ଟେଟମେଣ୍ଟ ଦିଆଯାଉଛି, କିଭଳି ଭାବେ ଡାଇଭର୍ଟ କରିବା ପାଇଁ ଭିନ୍ନ ମଡ଼ ଦିଆଯାଉଛି, ଯେଉଁଠି ହତ୍ୟାକାରୀଙ୍କ ନାଁରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଆସୁଛି, ଏଫ୍ଆଇଆର୍ ଦର୍ଜ ହୋଇଛି, ସେମାନଙ୍କ ନାଁରେ ପୋଲିସ ଅଭିଯୁକ୍ତଙ୍କୁ ନ ଧରି ସେମାନଙ୍କୁ ତଦନ୍ତକୁ ନ ଆଣି ଭିନ୍ନ ଲୋକକୁ ଧରିଥିବା ଅଭିଯୋଗ ମଧ୍ୟ ପରିବାର ଲୋକ ହେଉଛନ୍ତି। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛି। ଯେଉଁଭଳି ଭାବେ ପରୀ ଘଟଣାରେ କରାଗଲା, ଯେଉଁଭଳି ଭାବେ ପରୀ ଘଟଣାରେ ତଦନ୍ତ ବାଟବଣା କରାଗଲା, ମନ୍ତ୍ରୀ ଅରୁଣ ସାହୁଙ୍କୁ ସୁରକ୍ଷା ଦିଆଗଲା, ସମାନ ଭାବେ ପ୍ରତାପ ଜେନା ମନ୍ତ୍ରୀ ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ନେଇ ଏସବୁ କରାଯାଉଥିବା ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଦୁର୍ଗାଶିଷ ଜ୍ଞାତି ବିଭୂତି ଯେଉଁ କଥା ଆସୁଛି ଯେ ଭିକାରୀ ସ୍ୱାଇଁ ଯିଏ ଏଠି ମୁଖ୍ୟ ଅଭିଯୁକ୍ତ ବୋଲି କହୁଛନ୍ତି କୁଳମଣି ବରାଳଙ୍କ ପୁଅ, ତାଙ୍କ ପରିବାର ଲୋକ କହୁଛନ୍ତି ଯେ ମାଷ୍ଟର ମାଇଣ୍ଡ ହେଉଛନ୍ତି ମନ୍ତ୍ରୀ ପ୍ରତାପ ଜେନା, ଯଦି ଆଇନ ମନ୍ତ୍ରୀ ପଦରେ ରହିବେ ତାହେଲେ ଆଇନ ତା ବାଟରେ ଯିବ, ତ ଯିଏ ଅଭିଯୁକ୍ତ ସିଏ କହୁଛନ୍ତି ଯେ ମୁଁ ବ୍ୟକ୍ତିଗତ ଭାବେ ଦେଖିବି ଦୋଷୀକୁ କେମିତି ଦଣ୍ଡ ମିଳିବ। ଆମ ସହିତ ଯୋଡ଼ି ହୋଇଛନ୍ତି ଆଇନଜୀବୀ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଏ ଯେଉଁ କଥା ଆସୁଛି ଯେ ଇଏ ଆଉ ଏକ ଷଡ଼ଯନ୍ତ୍ର କି, ନୟାଗଡ଼ରେ ଯେଉଁ ଷଡ଼ଯନ୍ତ୍ର ହୋଇଥିଲା ମନ୍ତ୍ରୀ ଅରୁଣ ସାହୁଙ୍କୁ ଖସେଇବା ପାଇଁ, ଏଠି ସେହିଭଳି ଷଡ଼ଯନ୍ତ୍ର ହେଉଛି ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଖସେଇବା ପାଇଁ। ଏଠି ଡବଲ ମର୍ଡର ହୋଇଛି, ଦୁଇ ଜଣଙ୍କୁ ହତ୍ୟା କରାଯାଇଛି, ଏବଂ ଯେଉଁ ଯେଉଁମାନଙ୍କ ନାଁ ନେଉଛନ୍ତି ପରିବାର ଲୋକ ତାକୁ ଅଣଦେଖା କରାଯାଉଛି। ଶ୍ରୀଯୁକ୍ତ ନନ୍ଦ ଶୁଣନ୍ତୁ, ଏଠି ମୁଖ୍ୟ କଥା ହେଉଛି ନୟାଗଡ଼ରେ ଯେଉଁଭଳି ଭାବରେ ପ୍ଲଟ୍ କରାଯାଇଥିଲା, ବର୍ତ୍ତମାନ ସେହିଭଳି ପ୍ଲଟ୍ କରିବାକୁ ବସିଛି ଗ୍ରାମାଞ୍ଚଳ ପୋଲିସ। ପୋଲିସ ଶୁଣନ୍ତୁ, ଯେଉଁ ଯେଉଁ ଲୋକମାନଙ୍କ ନାଁରେ ଏଫ୍ଆଇଆର୍ ହେଇଛି, ଯେଉଁ ଯେଉଁ ଲେଖକଙ୍କ ମାନଙ୍କ ନାଁରେ ଅପରାଧୀ ବୋଲି ଏଫ୍ଆଇଆର୍ରେ ଦର୍ଶାଯାଇଛି, ସେମାନଙ୍କୁ ଠିକ୍ ଭାବରେ ଇଣ୍ଟ୍ରୋଗେସନ୍ କରୁନି, ସେମାନଙ୍କୁ ଗିରଫ କରିବା ପାଇଁ କି ଡାକିବା ପାଇଁ କୌଣସି ବ୍ୟବସ୍ଥା କରାଯାଉନି। ଯେଉଁମାନଙ୍କୁ ବି ପୋଲିସ ଧରିଛି ବୋଲି କହିଛି, କିନ୍ତୁ ପ୍ରକୃତ ପକ୍ଷେ ପୋଲିସ ସେମାନଙ୍କୁ ଧରି ନାହିଁ, ସେମାନଙ୍କୁ ଜାଣିଶୁଣିକିରି ଆତ୍ମସମର୍ପଣ କରାଯାଇଛି, ଏବଂ ଆତ୍ମସମର୍ପଣ କରିବା ପୂର୍ବରୁ ତାଙ୍କୁ ପୁରାପୁରି ବ୍ୟବସ୍ଥା କରାଯାଇଛି ଯେ ତମେ କ'ଣ ଷ୍ଟେଟମେଣ୍ଟ ଦବ। ଯୋଉଠି ଆପଣ ଦେଖନ୍ତୁ, ମହାଙ୍ଗାରେ ଗୋଟେ ଏଭଳି ଗୋଟିଏ ଲୋମହର୍ଷଣକାରୀ ଘଟଣା, ଦୁଇ ଜଣ ଅତି ବୃଦ୍ଧ ଶ୍ରେଣୀର ଲୋକଙ୍କୁ ଯୋଉଭଳି ଭାବରେ ଅମାନୁଷିକ ଭାବରେ ହତ୍ୟା କରାଗଲା, ଏ ହତ୍ୟାରେ ଆପଣ କେବେ ଭାବିପାରିବେନି ଜଣେ ସାଧାରଣ ଲୋକ ଯିଏକି ହତ୍ୟା କରିବ ପଛରେ ଗୋଟେ ରାଜନୈତିକ ଶକ୍ତିର ହାତ ନଥିଲେ ଏଭଳି ହତ୍ୟା ହେଇପାରିବ ନାହିଁ। ଇନ୍ଦିରା ଆବାସ ଯୋଜନାରେ ଯୋଉ ଦୁର୍ନୀତି ହେଇଥିଲା, ସେ ଦୁର୍ନୀତି ବିରୁଦ୍ଧରେ ଯୋଉ ଲଢେଇ ଥିଲା, ସେ ଲଢେଇର ପ୍ରଥମ ଲୋକକୁ ସେତେବେଳେ ସେମାନେ ଏମାନଙ୍କୁ ମାରିବା ପାଇଁ ଉଦ୍ୟମ କରିଥିଲେ, ଏବଂ ସେତେବେଳେ ବି ପୋଲିସ ପୁରାପୁରି ତାଙ୍କୁ ସାହାଯ୍ୟ କରା ନାହିଁ। ଏବଂ ବିଭିନ୍ନ ସମାଜ ଦେଖନ୍ତୁ, ଏଫ୍ଆଇଆର୍ ପୂର୍ବରୁ ହେଇଛି, ୟା ପୂର୍ବରୁ ବି ଯୋଉ ଏଫ୍ଆଇଆର୍ ପୋଲିସ ଷ୍ଟେସନରେ, ମହାଙ୍ଗା ପୋଲିସ ଷ୍ଟେସନରେ, ମହାଙ୍ଗା ପୋଲିସ ବି ଏ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲାନି। ଯେହେତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି, ତା ଫଳରେ ଏଭଳି ଗୋଟେ ବିଭତ୍ସ ହତ୍ୟାକାଣ୍ଡ ହେଲା। ଏଇ ଯୋଉ ବିଭତ୍ସ ହତ୍ୟାକାଣ୍ଡ, ଆକୁ ବାଟବଣା କରିବା ପାଇଁ କି ପୋଲିସ ବର୍ତ୍ତମାନ ପୁରା ପୁରି ବ୍ୟବସ୍ଥା କରୁଛି। ଏଠି ବଡ କଥା ହେଉଛି ଯେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଏଫ୍ଆଇଆର୍ ହେଇଛି, ମନ୍ତ୍ରୀ ଆଇନ ମନ୍ତ୍ରୀ ଅଛନ୍ତି, ତ ଆଇନ କ'ଣ କହୁଛି, ତଦନ୍ତ ପରିସରକୁ ଆସିବା କଥା। ଆଇନ ମନ୍ତ୍ରୀଙ୍କ ନାଁରେ ଅପରାଧୀ ତାଲିକା ଚଢିଲା ପରେ, ଏଫ୍ଆଇଆର୍ ହେଲା ପରେ, ନିଜର ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ କି ସେ ନିଜ ଆଡୁ ଇସ୍ତଫା ଦେଇଦେବା କଥା, କିନ୍ତୁ ତାଙ୍କୁ ଇସ୍ତଫା ନିଜ ଆଡୁ ଦଉନାହାନ୍ତି କି ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ଇସ୍ତଫା ଦେବା ପାଇଁ କହୁନାହାନ୍ତି। କାରଣ ରାଜ୍ୟର ଯିଏ ଆଇନ ମନ୍ତ୍ରୀ, ସିଏ ଯେତେବେଳେ ଏଫ୍ଆଇଆର୍ରେ ତାଙ୍କ ନାଁ ଦରଜ ହେଲା, ଏଫ୍ଆଇଆର୍ରେ ତାଙ୍କ ନାଁ ରହିଲା, ପରବର୍ତ୍ତୀ ଅବସ୍ଥାରେ ସେ ନିଜେ ବର୍ତ୍ତମାନ ଜଣେ ଅପରାଧୀ ହେଇଗଲେ, ଏବଂ ଏଫ୍ଆଇଆର୍ରେ ଯେତେବେଳେ ନାଁ ଆସିଛି ତୁରନ୍ତ ସେ ପଦ ଛାଡ଼ିଦେବା କଥା। କାରଣ ସିଏ ଯଦି ଆଇନ ମନ୍ତ୍ରୀ ରହିବେ, ତାହେଲେ ବର୍ତ୍ତମାନ ଯୋଉ ତଦନ୍ତ ଚାଲିଛି, ତଦନ୍ତ ଠିକଣା ଭାବରେ ଚାଲିପାରିବ ନାହିଁ, ତଦନ୍ତ ବାଟମଣା ହେବ। ଏ ଦୃଷ୍ଟିରୁ ଆପଣ ଦେଖନ୍ତୁ ଯେ ଯେତେ 13 ଜଣ ଲୋକଙ୍କ ନାଁରେ ଏଫ୍ଆଇଆର୍ରେ ନାଁ ଉଲ୍ଲେଖ କରାଯାଇଛି, ଏବଂ ଏଫ୍ଆଇଆର୍ରେ ବିଭିନ୍ନ ଦଫାରେ କେସ୍ ରୁଜୁ କରାଯାଇଛି, କିନ୍ତୁ
ବର୍ତ୍ତମାନ ପ୍ରାରମ୍ଭିକ ଅବସ୍ଥାରେ ପୋଲିସ 4-5 ଜଣଙ୍କୁ ଧରିକିରି ତାଙ୍କ ମୁହଁରେ କହିବାକୁ ଚାହୁଁଛି ଯେ ସେମାନେ ହତ୍ୟାକାରୀ, ସେମାନେ ହତ୍ୟା କରିଛନ୍ତି, ଯେହେତୁ ତାଙ୍କ ସହିତ ପୂର୍ବରୁ ଗଣ୍ଡଗୋଳ ଥିଲା, ସେ ଗଣ୍ଡଗୋଳ ଯୋଗୁଁ କରିଦେଇଛନ୍ତି। କିନ୍ତୁ ପ୍ରକୃତ କଥା, ମହାଙ୍ଗାରେ ଯେଉଁ ମହା ଦୁର୍ନୀତି ହେଇଛି, ଇନ୍ଦିରା ଆବାସ ଯୋଜନାରେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତି ବିରୁଦ୍ଧରେ ଯେଉଁମାନେ ଲଢେଇ କରୁଥିଲେ ସେମାନଙ୍କୁ ପୁରାପୁରି ରାସ୍ତାରୁ ହଟେଇ ଦବା, ବିରୋଧୀ ଶକ୍ତି ଆଉ ରାଜ୍ୟରେ ରହିବେନି, ତାର ବ୍ୟବସ୍ଥା କରିବା ପାଇଁ କି ଏସବୁ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁବ୍ରତ ନନ୍ଦ, ଯୋଉ କଥା କହୁଛନ୍ତି ବରିଷ୍ଠ ଆଇନଜୀବୀ, ଯେ ଦୁର୍ନୀତି କଥା ଏବଂ ଦୁର୍ନୀତି ବିରୋଧରେ ଯିଏ ସ୍ୱର ଉଠାଇବ ତାକୁ ହଟେଇ ଦେବେ। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ପୋଷ୍ଟରରେ ଯିଏ ଅଛନ୍ତି, ସେ ହେଉଛନ୍ତି କ୍ଷିତିଶ, ସିଏ ହେଉଛନ୍ତି କ୍ଷିତିଶ ଆଚାର୍ଯ୍ୟ, ଏବଂ ଇଏ ବି ଜଣେ ଅଭିଯୁକ୍ତ। ଏବଂ ଦେଖନ୍ତୁ, ଅଭିନନ୍ଦନ ଜଣାଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା ଅଛନ୍ତି, ସେଠି ସାଂସଦ ଅନୁଭବ ମହାନ୍ତିଙ୍କ ଫଟୋ ବି ଅଛି। ଇଏ ବଡ଼ କଥା ହେଉଛି ଯେ ଏଇ ଅଭିଯୁକ୍ତଙ୍କ ଭିତରେ କ୍ଷିତିଶ ଜଣେ, ଏବଂ ଯେଉଁ ସାଙ୍ଘାତିକ ତଥ୍ୟ ସାମ୍ନାକୁ ଆସୁଛି ଯେ କ୍ଷିତିଶଙ୍କର କୋଠା ଘର ଅଛି କିନ୍ତୁ ସିଏ ଆବାସ ଅର୍ଥ ହଡ଼ପ କରିଛନ୍ତି, ତାହେଲେ ଏଇଟା କ୍ଲିୟର କଟ୍, ଇଏ କ୍ଷିତିଶ ଅଭିଯୁକ୍ତ, ଇଏ ପ୍ରତାପ ବାହିନୀର, ଇଏ ପ୍ରତାପ ଜେନାଙ୍କ ଲୋକ, ଏବଂ ଇଏ ଆବାସ କେଳେଙ୍କାରୀରେ ସମ୍ପୃକ୍ତ। ୟାଙ୍କର କୋଠା ଘର ଥାଇକି ଇଏ ଆବାସ କେଳେଙ୍କାରୀ କରିଛନ୍ତି, ଅର୍ଥାତ୍ ଆବାସ କେଳେଙ୍କାରୀର ଗୁମର ଖୋଲିଦେଲେ ବୋଲି କୁଳମଣି ବରାଳଙ୍କୁ ଟାର୍ଗେଟ କରାଗଲା, ତାଙ୍କୁ ହତ୍ୟା କରାଗଲା। ଏବେ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ଖସାଇକି ପଞ୍ଚାନନ ସେଠିକୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଯାଉଛି, କିନ୍ତୁ ଅନ୍ୟମାନଙ୍କୁ ଖସାଯାଉଛି। ବିଭୂତି, ଆପଣଙ୍କ ରିଆକ୍ସନ ନେବି। ଇଏ ହେଉଛି ମନ୍ତ୍ରୀ ପ୍ରତାପ ଜେନାଙ୍କ ଷଡ଼ଯନ୍ତ୍ର ଆଉ ଏକ ଖୁଲାସା। କେଉଁ ଭାବେ ତାଙ୍କର ନିଜର ଲୋକ, ନିଜର ରାଇଟ୍ ହ୍ୟାଣ୍ଡ କହୁଥିବା କ୍ଷିତିଶ ବାବୁ କିଭଳି ଭାବେ ପୋଷ୍ଟରରେ ଦେଉଛନ୍ତି, ମନ୍ତ୍ରୀଙ୍କ ଉଲ୍ଲେଖ କରିଛନ୍ତି, ଆଉ ସିଏ ପୁଣି ଏ ମର୍ଡ଼ର ଘଟଣାରେ ଆରେଷ୍ଟ ମଧ୍ୟ ହୋଇଛନ୍ତି, ଗିରଫଦାର ବି ହୋଇଛନ୍ତି, ଆଉ ଡବଲ ମର୍ଡ଼ର ଘଟଣାରେ ଏମାନଙ୍କ ଭଳି 14 ଜଣ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ମାଷ୍ଟର ମାଇଣ୍ଡ, ତାଙ୍କୁ କାହିଁକି ପୋଲିସ ଏପର୍ଯ୍ୟନ୍ତ ଜେରା କରୁନାହିଁ, ତଦନ୍ତ ପରିସରକୁ ଆଣୁନାହିଁ, ତାଙ୍କୁ ଗିରଫ କରୁନାହିଁ, ଆକ୍ସନ କାହିଁକି ନେଉନି? ଏଇଠି କେଉଁଠି ନା କେଉଁଠି ପୋଲିସର ତଦନ୍ତ ବାଟବଣା ହେଉଛି, ଆଉ ପୋଲିସ ତଦନ୍ତ ବାଟବଣା କରିବା ପାଇଁ ଭିନ୍ନ ଭିନ୍ନ ରଚନା ଗ୍ରହଣ କରାଯାଉଛି, ଅଭିଯୁକ୍ତ ଭିନ୍ନ ମନ୍ତବ୍ୟ ଦେଉଛନ୍ତି। ପରି ଘଟଣାରେ ଯେଉଁଭଳି ଭାବେ ହେଲା, ସମାନ ଭାବେ ମୃତଙ୍କ ଡବଲ ମର୍ଡ଼ର ଘଟଣାରେ, ମହାଙ୍ଗାର ଡବଲ ମର୍ଡ଼ର ଘଟଣାରେ ସମାନ ଭାବେ ତାକୁ ଭିନ୍ନ ରୂପ ଦେବା ପାଇଁ ଉଦ୍ୟମ କରାଯାଉଛି। ମହାଙ୍ଗାରେ ଯେଉଁଭଳି ଭାବେ ଆବାସର କେଳେଙ୍କରି ହେଉଥିଲା, ମହାଲୁଟ୍ ହେଉଥିଲା, ପଞ୍ଚାୟତିରାଜ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳରେ ମହାଲୁଟ୍ କରାଯାଉଥିଲା, ଆଉ ଏ ଲୁଟ୍କୁ ନେଇକି ପର୍ଦ୍ଦାଫାସ କରିବାରୁ ତାଙ୍କୁ ରାସ୍ତାରୁ ହଟିବା ପାଇଁ ଯୋଜନାବଦ୍ଧ କଲେ, ଆଉ ଏହା କାହା ଇଙ୍ଗିତ ରହିଥିଲା ତାହା ସ୍ପଷ୍ଟ ପ୍ରମାଣିତ ହେଉଛି। କେଉଁ ଭାବେ ଲୋକମାନେ ତାକୁ ବିରୋଧ କଲେ, ରାଜନୈତିକ ଲୋକ ଭାବେ ସିଏ ତେବେ ସାମ୍ନାକୁ ଆସିଲେ, ତାଙ୍କୁ ହଟେଇବା ପାଇଁ ଯୋଜନା କଲେ, ଆଉ ଏଇ ମାରିବା ପାଇଁ ବା ତାଙ୍କୁ ହତ୍ୟା କରିବା ପାଇଁ ଯେଉଁମାନେ ଷଡ଼ଯନ୍ତ୍ର ଥିଲେ, ଏମାନଙ୍କ ଭିତରେ 14 ଜଣଙ୍କ ମଧ୍ୟରୁ ପୋଲିସ ମାତ୍ର 4 ଜଣଙ୍କୁ ଗିରଫ କଥା କହୁଛି, କିନ୍ତୁ ତାଙ୍କର ଏଇ ରାଇଟ୍ ହ୍ୟାଣ୍ଡ କ୍ଷିତିଶ ବାବୁ, କ୍ଷିତିଶ ଆଚାର୍ଯ୍ୟ, ସିଏ ମଧ୍ୟ ଅଭିଯୁକ୍ତ ଅଛନ୍ତି। କାହା ନିର୍ଦ୍ଦେଶରେ ହେଇଥିଲା, କିଏ କିଏ ଜଡ଼ିତ ଅଛନ୍ତି ପୋଲିସ କିଏ ପ୍ରକୃତରେ ଭିଲେନ, ଯିଏ ଡିରେକ୍ସନ ଦେଇଥିଲା, ଯିଏ ନିର୍ଦ୍ଦେଶକ, ଏ ଷଡ଼ଯନ୍ତ୍ରର ନିର୍ଦ୍ଦେଶକ କିଏ? ଏଠି ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି ଯେ ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପୃକ୍ତି ଅଛି। ମନ୍ତ୍ରୀ ଯଦି ଆଇନ ମନ୍ତ୍ରୀ ଯଦି ତାଙ୍କ ପଦରେ ରହିବେ ତାହେଲେ ନିରପେକ୍ଷ ତଦନ୍ତ ହେଇପାରିବ କି? ଏମାନେ ସମସ୍ତେ ଆବାସ ଯୋଜନାରେ କେଳେଙ୍କାରୀ କରିଛନ୍ତି। ଇଏ କ୍ଷିତିଶ ଆଚାର୍ଯ୍ୟ କୁହନ୍ତୁ, ଭିକାରୀ ସ୍ୱାଇଁ କୁହନ୍ତୁ, ପ୍ରଫୁଲ୍ଲ ବିଶ୍ୱାଳଙ୍କ ନାଁରେ ବି ଅଭିଯୋଗ ଅଛି ଦୁର୍ନୀତିର, ଆଉ ଦୁର୍ନୀତିର ପର୍ଦ୍ଦାଫାସ କରିଥିବାରୁ ଟାର୍ଗେଟ କରାଗଲା, ଆଉ ରାଜନୈତିକ ହିଂସାକାଣ୍ଡ ହେଲା। ଏବେ ପ୍ରକୃତ ଦୋଷୀ ଯିଏ ସେ ଦଣ୍ଡ ପାଇବ ତ ନା ଇଏ ଷଡ଼ଯନ୍ତ୍ରରେ ଇଏ ଖସିଯିବ? ନୟାଗଡ଼ରେ ଷଡ଼ଯନ୍ତ୍ର ହେଇଥିଲା ଅରୁଣ ସାହୁଙ୍କ ପାଇଁ, ଆଉ ଏଠି ହେଉଛି ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଇଁ। ବିଗ୍ ବ୍ରେକିଂ ୱେଟ୍ ରଖୁଛି, ନମସ୍କାର।